ମୁଁ ଯାଉଛି ବେଟ୍ରି ଚକ ନେବି, ସେଥିପାଇଁ କିଛି ଆଳୁ ମୁଁ ଚକଟିକି ନେଇଯାଉଛି, ଆଉ ଟମାଟୋ କାଟି ନେଇଛି, ପିଆଜ କାଟି ନେଇଛି, କିଛି ଅଦାକୁ କାଟି ନେଇଛି, ରସୁଣ, କଞ୍ଚାଲଙ୍କା ଆଉ ଭୃସଙ୍ଗ ପତ୍ର। ତ କିଛି ମଇଦାକୁ ଗୋଳେଇ ନେବି, ଯେଉଁ ସରି ବେସନକୁ, ତାପରେ ଆମେ ଦେଖାକୁ ଆମେ ଗୋଳେଇ ନେବା ଭଲସେ, ଯେମିତି ଗୋଟେ ବି ମୁଣ୍ଡ ଯେମିତି ବି ନ ରହେ ସେଇ ହିସାବରେ ଆମେ ଆକୁ ଗୋଳେଇ ନେବା। ଏବେ ମସଲାକୁ ଯେଉଁଟା ପୁର ଦିଆ ମେନ୍ ହେଉଛି ବେଟ୍ ଚପ୍ର, ସେଇଟା ଏଇନା କଷି ନେବା, ଏଇନା ତେଲ ଇଏ ତାତି ଆସିଲାଣି। ଏବେ ନା କିଛି ଜିରା ମୁଁ ପକେଇ ନେଇଛି, ପିଆଜ ବି ପକେଇ ନେବା, ତାପରେ କିଛି ରସୁଣ, ଅଦା, କଞ୍ଚାଲଙ୍କା, କିଛି ଟମାଟୋ ଏକା ସାଙ୍ଗରେ ସବୁ ପକେଇ ନେବା, ଟିକେ ଫଳ ହଳଦୀ, ତାପରେ ଟିକେ ଫଳ ୟୁଜ୍ କରିଥିବା ପରେ କୌଣସି ମସଲା ହିଁ ଦେଇ ନାହିଁ ଅଛେ, ଆପଣ ଚାହିଁଲେ ଦେଇପାରିବେ। ଆମେ ଏବେ ଆଳୁ ପକେଇ ନେଇଛେ, ଆଳୁ ପକେଇ ସ୍ୱାଦ ହିସାବରେ ଲୁଣ ମୁଁ ନେଇ ଦେଇସାରିଛି ଆଗରୁ, ତା ଦେବାକୁ ପଡ଼ିବ। ଏବେ ବ୍ରେଡ଼ ନେଇଯାଇଛି, ଏମିତି ପୁର ଦେଇକି ସବୁଯାକ ଏମିତି ଆମେ ହାଲକେଇକି ଆସ୍ତେ ସାଇଜ୍ରେ କାଟି ନେବା ସବୁତକ। ଏମିତି ସବୁଯାକ ବନେଇ ନେଇଛି, ଏବେ ଯିବା ଛାଣିବା। ଫ୍ରେଣ୍ଡ ତେଲ ମୁଁ ଆଗରୁ ବସେଇ ଦେଇଥିଲି, ଏବେ ତାକୁ ଛାଣିଦେବା। ଏମିତି ଛାଣି ନେଇଛି, ଏଠି ବି ଛାଣିକି ରଖିଦେଇଛି, ଆଉ ଗୋଟେ ବେସ ଅଛି ତାକୁ ବି ଛାଣି ନେବା। ଏଇଟା ମୁଁ ଭାବୁଛି ଯେ ବଣ ଭଲ ହେଲା, କାମ କରୁଛି।